ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଈ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣ ମାନେ ବି ଭଲରେ ଥିବି। ଆଉ ଏଇଟା ଦେଖୁନ୍, ମୁଇଁ ନୂଆଖାଇର କବାର କମ୍ ତ ଲାଗିଛେ। ଏଇଟା ଡବାଡୁବି ତ ମାଜି କରି ଶୁଖେଇ ସାରିଥିଲି ନ, ଆର୍ ଏଇଟା ଫେର୍ ଗୁଡ଼ାଦୁ ଥିଲା, ଆର୍ ଫେର୍ ବଡ଼ ବଡ଼ଟା ଗୁଡ଼ାଦୁ ଅଛି ବେଲେ ସେଟା ଗଲେ ମାଜି କରି ଶୁଖାମି। ଉପରେ ଛାଦରେ ଖରା ଟିକେ ହେଉଛି ବେଲେ ଶୁଖିଗଲେ ଟିକେ ଭଲ ଲାଗ୍ସି। ଆର୍ ଇ କବାର କମ୍ନୁ ଟାଇମ୍ ତ ପଲେଇ ଯାଉଛେ, ନୂଆଖାଇ ଆର୍ କେତେ ଦିନ ରହିଲା, ଆଉ 5 ଦିନ କି 6 ଦିନ ରହିଲା, ହେନ୍ତି ହିଁ ପଲେଇ ଯିବା। ଆର୍ ଏନ୍ତା କବାର କମ୍ ଲାଗି ତ ଏଇଟା ବହୁତ ଭିଡ଼ ପଡ଼ୁଛେ, ଆର୍ କେତେବେଲେ ଟାଇମ୍ ପଲେଇ ଯାଉଛେ ଯେ ଜନା ନାଇଁ ପଡ଼୍ବା। ଆର୍ ନୂଆଖାଇ ଦିନାଦୁ ଏନ୍ତା ହିଁ ହେବା, ଆର୍ ଆମେ ଟାଇମ୍ ଅଛେ ଦିନ ଅଛେ ବୋଲ୍ସୁଁ ହେଲେ ଘାକେ ଘାକେ ପଲେଇ ଯାଏସି। ଆର୍ ଇଟା ଦେଖୁନ୍, ଡବା ଡୁବି ଗଲେ ଟିକେ ହେଟା ସଫାସୁଫି ଟିକେ ହେଟା କରିଦେଉଛେ। ଆର୍ ତାପରେ ଫେର୍ ଆମ ନେନି ସ୍କୁଲ୍ ଯିବା ଯେ ହେଟା ଫେର୍ କର୍ମି। ଆର୍ ଇଟା ଦେଖୁନ୍, ବୁଟ୍ ଚପଲ ମାନେ ସବୁ ହେନ୍ତା ମଇଲା ହେଇଥିଲା, ନେ ବ୍ୟବହାର କଲାଟା ମାନେ, ତାପରେ ବ୍ୟବହାର କଲାଟା ମାନେ ସବୁ ବେଲେ ଇଟା ଟିକେ ଖରା କରୁଛେ ବେଲେ ଟିକେ ହେଟା ଟିକେ ସଫା କରିକରି ଉପରେ ଫେର୍ ଶୁଖେଇ ଦେମି ବୋଲୁଛେ। ଆଉ ନୂଆଖାଇକି ଟିକେ ଆଗ୍ରହ ଲାଗ୍ସି ସବୁ କର୍ବାର୍ କି, ହେନ୍ତି ତ ସବୁଦିନ ଆମେ କରୁଛୁଁ ବେଲେ ଇଟା ଦେଖୁନ୍, ଇନୁ ଗଲି ଆଡ଼େ ଏଇଟା ବୁଟ୍ ବୁଟା ଗଲି ହେଟା ସଫାସୁଫି ସବୁ କରିଦେଉଛେ। ସର୍ପାନି ଟିକେ ବ୍ରଶରେ ରେତି ରୁତା କରି ହେଟା କରିଦେମି, ଆଉ ଉପରେ ଶୁଖେଇ ଦେମି। ଆଉ ଏତେ କବାର କମ୍ ପଡ଼ୁଛେ ଯେ କାଣା କହିବେ, ସବୁଦିନ ତ କବାର କମ୍ ଥିସି ହେଲେ ଇ ଯେନ୍ ତିହାର ବାହାରେ ହେସି ଏଥିର କବାର କମ୍ ଟିକେ ଦୁସରା ହେସି, କେନ୍ତା ବେଲେ ସବୁ ସଫା କର୍ବାର୍କେ ପଡ଼୍ସି। ଆର୍ ଗୋଟେ ରକମର ଭଲ୍ ଗଲିଆ ଘରଦ୍ୱାର ସଫା ହେବା, ଆର୍ ଏଥିରେ ଉଦାହରଣ ତ କରିହେସି, ନହେଲେ ପଛେ କର୍ମି ବେଲେ ବେଲେ ନାଇଁ ହୁଏ। ଏଇଟା ଦେଖୁନ୍, ଉପରେ ଏଇଟା ଶୁଖେଇ ଶୁଖା ହେଟା ଦଉଛେ ବୁଟ୍ ବୁଟା ସବୁ ଚପଲ ଚୁପଲା। ଆର୍ ଇଟା ଦେଖୁନ୍, ଆଗରୁ ହେଟା ମାଜିଥିଲି ଆର୍ ରଖିଥିଲି ବେଲେ ଡବା ମାନେ ଗଲି, ଆର୍ ଇଆଡ଼େ ଛୋଟ ଛୋଟ ଡବା ମାନେ ଗଲି ହେଟା ଶୁଖେଇଛେ। ଆର୍ ତାପରେ ଆମ ନେନି ସ୍କୁଲ ଯିବା ବେଲେ ଏଇଟା ତାପରେ ମଇଦାର ହେଟା ପରଟା ଟିକେ କର୍ମି। ଦେଖୁନ୍, ମଇଦା ହେଟା ଦେଇଦେଲି, ସେ ଜଲଖିଆ ନେବା ଆର୍ ଭାତ ଟିକେ ଖାଇକରି ଯିବା। ଆର୍ ଆଲୁ ଚନା ତରକାରୀ ସିଆଡ଼େ ହେଟା କରୁଛେ। ଆର୍ ଇଟା ଦେଖୁନ୍, କଲା ଜିରା ଟିକେ ଦେଇଦେଲି ମଇଦାରେ, ତାପରେ ଏଇଟା ଜୁଆନି ଟିକେ ଦେଇଦେଲି, ଆର୍ ତାପରେ ନୁନ୍ ଦେଇକରି ହେଟା ଚିଟକି ଦେମି। ଆର୍ ଚିଟକି କରି ହେଟା ତାପରେ ଘି ଦେଇକରି ପରଟା ଟିକେ ହେଟା କରିଦେମି, ଆର୍ ପରଟା ଆର୍ ତରକାରୀ ହେଟା ତାପରେ ଭାତ ଖାଇକରି ସେ ଯିବା, ଆର୍ ଏଇଟା ଧରିକରି ଯିବା। ଆର୍ ସକାଳୁ ଇ ସବୁ କବାର କମ୍ ସେ ଛୁଆକେ ସ୍କୁଲ ପଟାବାର୍ ସବୁବେଲେ ପୁରା ଇଟା ହେଇଯାଏସି, ପୁରା ଭିଡ଼ ହେଇଯାଏସି। ଆର୍ ଇଟା ଦେଖୁନ୍, ତାପରେ ଆଲୁ ଚନା ତରକାରୀ ହେଟା କର୍ବାର୍ ଲାଗି ଏଇଟା ସବୁ ସନ୍ତିଲି ସନ୍ତିଲା ହେଟା ଦଉଛେ ମସଲା ମସଲି ସବୁକେ, ଆର୍ ଆଲୁ ଚନା ତରକାରୀ ବୋଲି ଇଆଡ଼େ ହେଇଯିବା। ଆର୍ ତାପରେ ଯେନ ଅଟା ଚିଟକିଛେ ହେଟା 15-20 ମିନିଟ୍ ଟିକେ ରଖିଲେ ଭଲ୍ ହେସି, ହଠାତ୍ ତାର୍ ମାନେ ଚିଟକି କରି କଲେ ଭଲ୍ ନାଇଁ ହୁଏ, ଘରଟା ଇଆଡ଼େ ହଉଥିବା। ତାପରେ ସେ ପରଟା ଏଇଟା କରିଦେମି। ଆର୍ ସକାଳୁ ଏଇ କବାର କମ୍ ତ, ଆର୍ ଏଇଟା ନୂଆଖାଇର କବାର କମ୍ ଲାଗି ତ ଉସ୍ତାର ହିଁ ନାଇଁ ମିଲ୍ବାର୍, କେତେବେଲେ ଟାଇମ୍ ପଲେଇ ଯାଉଛେ ଯେ ମୁଇଁ ଜାନି ହିଁ ନାଇଁ ପାର୍ବା। ତାର୍ ମାନେ ଏତେ କବାର କମ୍, ଆର୍ ନିନିର୍ ଲାଗି ଇଟା ଭାତ ଟିକେ ଗଲେ ହେଟା ହେଇଯାଇଥିଲାନ, ଆର୍ ଇଟା ତାପରେ ତରକାରୀ ଆର୍ ହେଟା ପରଟା, ତାପରେ ମୁଇଁ ସୁସ୍ଥା। ତାପରେ ଆଜି ତ ବହୁତ କବାର ଅଛେ, ତାପରେ ଇଟା ମାନେ କରିସାରିଲେ ମୁଇଁ ଟିକେ ଜଲା ଫେର୍ ଝାଡ଼ବାର୍ ଅଛେ, ଜଲା ଟିକେ ଝାଡ଼ି କରି ତାପରେ ଲେଟ୍ରିନ୍ ବାଥରୁମ୍ ଗଲେ ଟିକେ ସଫା କରିନେମି। ଆର୍ ଗୁଟେ ଗୁଟେ କବାର ଉସ୍ରାତିଲ୍ ଗଲେ ଯାକିର୍, ନହେଲେ ପୁରା ହେନ୍ତି ଉପର ଘର ସଫା କଲି, ତାପରେ ଲେଟ୍ରିନ୍ ବାଥରୁମ୍ ହେଟା କର୍ମି, ତାପରେ ଜଲା ଝାଡ଼୍ମି, ହେନ୍ତି କଚାକୁଚିର ଆର୍ ଟିକେ ଅଛେ ତେଲ ସ୍କ୍ରିନ୍ ମାନେ ସୋଫା କଭର୍ ଇଟା ମାନେ ଫେର୍ ଦିନେ ଏଇଟା କର୍ମି। ଆଉ ବଡ଼ ଭାଗି କବାର ହେନ୍ତି ପଟିଗଲାନୁ, ଆର୍ ତାପରେ ମହାପ୍ରଭୁ ଘର ଗଲେ ଦିନେ ହେଟା ସଫା କର୍ମି। ଆର୍ ଏନ୍ତା ଦିନେ ଦିନେ କରି କଲେ ଭଲ୍ ହେସି, ଆର୍ ଏଖେର୍ ଥରକେ କଲେ ଭଲ୍ ନାଇଁ ହୁଏ। ଆର୍ ସେ ପାକ୍ ପାକ୍ ତାପରେ ଧୁଆ ପୁଛା ହେଟା କଲେ ହେବା, ଆଉ ରନ୍ଧାଘରର ଯେତ୍କି ବାସନ ବୁସନା ଅଛେ ସବୁ ହେଟା ମଜାମୁଜି କର୍ମୁନ, ହେଟା ଦିନେ ଅଧେ ଥିଲେ ଘୋଲି କଲେ ଚଲ୍ସି। ଆଉ ଏନ୍ତାଟା ମାନେ ଟିକେ ଆଗରୁ କରିଦେଲେ ଟିକେ ଭଲ୍ ହେସି, ଆର୍ ଖରା ହେଉଛେ ବୋଲି ସବୁ ଶୁଖି ଯାଉଛେ ବୋଲି ଭଲ୍ ହେଉଛେ, ନହେଲେ ତ ଯେନ୍ ବର୍ଷା ହେଉଥିଲା ଯେ କାଣା କାଚିବି, ଆଉ ନେ ଶୁଖିଲେ ଘୋଲି ଭଲ୍ ନାଇଁ ଲାଗେ। ଆର୍ ଇଟା ଦେଖୁନ୍, ତାପରେ ପରଟା ହେଟା କରିଦେଉଛେଁ। ଆର୍ ଆମ ନିନି 10-4 ବଜେ ତକ୍ ଯାଏସି ବେଲେ ସକାଳୁ ସେ ଭା ସକାଳୁ ନାଇଁ, ଏନ୍ତା 9:30 ତା ଟେମ୍ପୁ ଆସି ବେଲେ ଭାତ ଖାଇକରି ଆର୍ ଯେନ୍ ହେଉ ଜଲଖିଆ ତାର୍ ମାନେ ଧରିକରି ଯାଏସି। ଆର୍ ଏକେ 4:30 ଆଡ଼କେ ହେବା ବେଲେ
ଟିକେ ନେ ଖାଇଥିଲେ ବୋଲି ହେତ୍କି ବେଲ୍ ତକ ଆର୍ ରହିପାର୍ବାକେ ବେଲେ ଇହାଦେର୍ ଟାଇମ୍ଟା ମତେ ବହୁତ୍ କଡ଼ା ହେସି, ମୋର୍ ପୂଜା ପାଠ୍ ବୋଲି ରହିଯାଏସି। ଆର୍ ଇ କବାର୍ ମାନକର୍ ଲାଗି ମୁଇଁ ପୂଜା ପାଠ୍ ଟିକେ ପଛେ ଗାଧି କରି କର୍ମି ବୋଲଛେ। ନୂଆଖାଇର କବାର୍ କମ୍ ତ ବହୁତ୍ ଅଛେ, ଆର୍ ଇଟା ମାନେ ନା କରି କରି ଗାଧି କରି ଆର୍ ଇଟା ହେବାକେ। ଜଲା ଝାଡ଼୍ବାର୍ ଥିଲେ ତ ଗାଧି କରି ନା ହୁଏ, ଲେଟ୍ରିନ୍ ସଫା କର୍ବାର୍ ଥିଲେ ତ ଗାଧି କରି ନା ହୁଏ। ବେଲେ ସବୁ ସାଇଲେ ଯାଇକିରି ମୁଇଁ ଗଧା ପଧା କରି କରି ତା'ପରେ ପୂଜାପୂଜି କର୍ମି। ଆଉ ତା'ପରେ ଇଆଡ଼େ ତରକାରୀ ହେଇଗଲାନ, ଆଉ ତା'ପରେ ତାୱା ବସେଇ କରି ହେଟା ପରଟା କରିଦେଉଛେଁ। ଆଉ ନୂଆଖାଇର୍ କବାର୍ ଲାଗି ତ ଟାଇମ୍ ହିଁ ଦିନ ହିଁ ଜନା ନାଇଁ ପଡ଼୍ବାର୍, ହେନ୍ତେଇ ପଲେଇ ଯାଉଛି। ଆଉ ଆମେ ତ ହେଲେ ସବୁ କପଡ଼ା ଲତା ସଫା କରିକି ରଖିଥିସୁଁ, ବେଶୀ ହେଲେ ନାଇଁ ବାହାରେ। ଆଗୁ କାଣା ହଉଥିଲା, ମୁଇଁ ତାର୍ ମାନେ ସେ ଗଡ଼୍ରେଜ୍ର ସଫା ହେଲାଟା ଖୋଲି କାଚେଁ। ଏଇଟା ତାର୍ ମାନେ କେତେ ବର୍ଷ ହେଇଗଲାନ ଗା, ହେନ୍ତା 6-7 ବର୍ଷର ଆଘର କଥା କହୁଛେଁ ମୁଇଁ। ଗଡ଼୍ରେଜ୍ରଟା ସଫା କରି ଆମେ ରଖିଥିଲେ ବୋଲି ତାର୍ ମାନେ ମୁଇଁ ଫେର୍ ବାହାର କରେ ଆର୍ କାଚେଁ ମୁଇଁ ଏବେ। ଆର୍ ହେନ୍ତା ନାଇଁ କର୍ବାର୍, ଆମେ କାଣା ହେସି, ମୁଇଁ ସବୁ କାଚ୍ଲାଟା ରଖିଥିସି। ମୁଇଁ ଯେନ୍କେ ଟିକେ ଖୋଲି ପିନ୍ଧି କରି ଯିମି, ମୁଇଁ ଆମି କାଚ୍ମି ଆର୍ ରଖ୍ମି। ବେଲେ ଆମର୍ଟା ହେନ୍ତି ଜହ ନା ବାହାରେ, ବେଲେ ଆମେ ଡେଲି ୟୁଜ୍ର ଯେତ୍କି ତାର୍ ମାନେ ପିନ୍ଧସୁଁ ଆମର୍ ହେତ୍କିରି ହିଁ ବାହାରସି। ମୁଇଁ ଗଡ଼୍ରେଜ୍ନୁ ତାର୍ ମାନେ ନା କାଚ୍ଲାଟା ହିଁ ନା ରଖେଁ। ଆର୍ ଛୁଆମାନଙ୍କର୍ଟା ଗଲେ ଆଜ୍ଞା କର୍ଟା ଗଲେ ମୁଇଁ ପାଲ୍ଟିବେ କି କାଚ୍ମି, ଆର୍ ସେ ତାର୍ ମାନେ ସଫାଟା ପିନ୍ଧ୍ବେ ହେନ୍ତେ। ଆର୍ ମୁଇଁ ଗଦେଇ କରି ନା ରଖେଁ ବୋଲି ବେଶୀ ବୋଲି ନା ବାହାରେ। ଆର୍ ଆଗ କାଣା ହଉଥିଲା, ମୁଇଁ ହେତ୍କିରି ନାଇଁ ଜାଣିପାରୁଥାଏ ବେଲେ ମୁଇଁ ତ ସଫା ସଫାଟା ଗଲି କାଚିନି। ଏବେ ଆର୍ ନା ମୁଇଁ ହେନ୍ତା କାଚ୍ବା, ତା'ପରେ ହେନ୍ତି ବାହାର୍ବା ସ୍କ୍ରିନ୍ ମାନେ ବାହାର୍ବା, ସୋଫା କଭର୍ ପାପୁଚ୍ ମାନେ, ତା'ପରେ ବେଡ଼୍ରେ ଯେତ୍କି ପକେଇଥିମା ସେତ୍କି ବାହାର୍ବା। ଆର୍ ଡେଲି ୟୁଜ୍ରଟା ହେନ୍ତି ବାହାର୍ବା। ତା'ପରେ ଯେ ଇଟା ତା'ପରେ ଫ୍ରିଜ୍ର କଭର୍ ଇଟା ତାର୍ ମାନେ ହେନ୍ତା କଭର୍ ମାନେ ସବୁ ବାହାର୍ବା, ହେନ୍ତାଟା ମାନେ ଟିକେ ଖାଲି କାଚ୍ବାର୍କେ ପଡ଼୍ବା, ନହେଲେ ବାକି ଆଉ ହେତ୍କିରି ନାଇଁ ଇଟା ହୁଏ। ବେଲେ ଦେଖୁନ୍ ଇଟା ତା'ପରେ ମୁଇଁ ହେନ୍ତି ପରଟା କରିଦେଲି ନ, ଆଉ ଇଟା ତା'ପରେ ନେଇନି ହେଟା ଧରିକରି ସ୍କୁଲ୍ ଯିବା, ଆଉ ଭାତ୍ ଖାଇକରି ଯିବା। ଆଉ ତା'ପରେ ଆର୍ ଆମର୍ କାଣା ହଉଛେ, ଟିକେ ଶୁଖାବାର୍ ହେଲେ ଗଲେ ସେ 3 ନମ୍ବର୍ ଷ୍ଟେୟାର୍ର ଉପର୍କେ ଯାଇକରି ଶୁଖାବାର୍କେ ପଡ଼୍ସି। ବେଲେ ତ ପୁରା ଗୁଢ଼ା ଧେନ୍ତା ଚେଇ ଯାଏସି, ଜାଣା ହେଲେ ଟିକେ ଶୁଖାଲେ ହେନ୍ତି ତାର୍ ମାନେ ଖରା ମାସେ ଖାଲି ଆମର୍ ତଲେ ଶୁଖି ଯାଏସି, ନହେଲେ ବର୍ଷା ମାସେ ଟିକେ ହେତ୍କିରି ନେ ଶୁଖି। ବର୍ଷା ମାସେ ଆର୍ ଶୀତ ମାସେ ପୁରା ଉପର୍କେ ନେଲେ ଯାକି ବେଲେ ଟିକେ କାଣା କଲେ ମୁଇଁ ଉପର୍ତଲ୍ ହେଇ ମୋର ପୁରା ଦିନ ଯାଉଛି। ଆର୍ ଇଟା କାଣା ହଉଛେ, ଖରା ହେନେ କରୁଥିବା ବର୍ଷା ହେଇଯିବା, ବେଲେ ଫେର୍ ଉପର୍କେ ଯାଇକରି ଆନ୍ବାର୍କେ ପଡ଼୍ସି, ବେଲେ ଗୋଡ଼୍ ହାତ୍ ପୁରା ଚେଇ ଯାଏସି। ଆର୍ ଇଟା ତ ଦିନାଦୁ ହେଲାନ ପୁରା ଟିକେ ଗଲେ ମୁଇଁ ରେଷ୍ଟ୍ ନାଇଁ ପାଇବାର୍। ଆର୍ ଇଟା ଦେଖୁନ୍ ଆମର୍ ନିନି ହେଟା ସ୍କୁଲ୍ ଯାଇଥିଲାନ, ଆର୍ ପୁରା 10 ବାଜି ଯାଇଥିଲାନ ଇଟା। ତା'ପରେ ସବୁ ସାରି କରି ଇଟା ଜଲାଜୁଲି ଟିକେ ହେଟା କରିଦେଉଛେ। ଆର୍ ଆଗରୁ ଗଲେ ହେଟା ସେ ଆରେ ଭିତର୍ ହେଟା କରିଥିଲି ନ, ଆର୍ ଇଟା ଖାଲି ଟିକେ ଟିକେ ହେଟା ଝାଡ଼୍ବାର୍ ଅଛି, ଜଲା ହେନ୍ତି ନାଇଁ ହୁଏ। ଇଟା ଖାଲି ସଫା କରି କରି ସବୁକେ ଟିକେ ଝାଡ଼ୁ ଝୁଡ଼ା କରି କରି ଇଟା ଥୋଇଦେମି। ଦେଖୁନ୍ ଇଟା ତାର୍ ମାନେ ପେପର୍ ଏବେ ବଦଲେଇଥିଲି ମୁଇଁ, ଆର୍ ପେପର୍ ବଦଲାବାର୍ କେନେ ପଡ଼େ। ଆର୍ ଇଟା ଖାଲି ଟିକେ ଟିକେ ମୁଇଁ ହେନ୍ତା ଝାଡ଼ି ଝୁଡ଼ା କରି, ଆର୍ ସବୁବେଲେ ମୁଇଁ ଝଡ଼ା ପୁଛା ଟିକେ କରିଥିସି ବୋଲି ଭଲ୍ ରହେସି। ଆର୍ କେଭେ ନା ଝାଡ଼ୁଥିଲେ ଅସ୍କଟ୍ ନେ ହେତାକେ, ବେଲେ ମୁଇଁ ଯେତେବେଲେ ତାର୍ ମାନେ ପାର୍ସି ହେନ୍ତା ଟିକେ ଝାଡ଼ି ଝୁଡ଼ା କରି ପୁଛି ପୁଛା କରି ରଖି ଦେଇଥିସି ବୋଲି ମୋତେ କମ୍ ତାର୍ ମାନେ କର୍ବାର୍କେ ବୋଲି ପଡ଼୍ସି। ଆର୍ ଦେଖୁନ୍ ଟିକେ ଜଲା ହିଁ ନାଇଁନ, ବେଲେ ସୋଚ୍ ଟିକେ ନାକେ କେନୁ କେନ୍ତା ଯଦି ଟିକେ ଥିବା ବେଲେ ହେଟା ଜଲାଜୁଲି ଟିକେ ଝାଡ଼ି ଝୁଡ଼ା ଦେମି, ଆର୍ ତା'ପରେ ପୁଛାପୁଛି ଟିକେ ଫେର୍ କରିଦେମି। ଆର୍ ଜଲା ଝାଡ଼ି ସାରିଲା ପରେ ଟିକେ ନା ପୁଛିଲେ ବୋଲି ଟିକେ ଭଲ୍ ନା ଲାଗେ। ଆର୍ ଇଟା ଦେଖୁନ୍ ଭଲ୍ ପେପର୍ ଏଭେ ବଦଲେଇଥିଲି, ବେଲେ ପେପର୍ ଆର୍ ବଦଲାବାର୍କେ ନା ପଡ଼େ। ଇଟା ସବୁ ତାର୍ ମାନେ ଟିକେ ଇଟା କରି କରି ଇଟା କରିଦେଉଛେଁ। ଆର୍ ଯେତେ ସଫା ରଖିଥିଲେ ବୋଲି ଦେଖିବେ ଦିନାଦ ପରେ ଗୁଣୁଗୁଣା ଟିକେ ହେଇଯାଇଥିସି। ଆର୍ ଆମର୍ ରୋଡ଼୍ ସାଇଡ଼୍ର ଘରେ ବେଲେ ଗୁଣୁଗୁଣା ଟିକେ ହେସି, ଏଇଟା ତ ବର୍ଷା ମାସେ ହେତ୍କିରି ଗୁଣ ନାଇଁ ହୁଏ, ଶୀତ ମାସେ ଟିକେ ବେଶୀ ହେସି ଦେଖିବେ। ଶୀତ ମାସେ ଆର୍ ଖରା ମାସେ ଧୁଇଲ୍ ବେଲ୍ ଉଡ଼ସିକିନି ବେଲେ ବେଶୀ ଟିକେ ହେସି, ଆର୍ ଏଇଟା ବର୍ଷା ମାସେ ହେତ୍କିରି ନାଇଁ ହୁଏ। ସିଢ଼ି ସୁଢ଼ା ଗଲେ ହେତ୍କିରି ତାର୍ ମାନେ ଅସ୍କଟ୍ ନାଇଁ ହୁଏ ଦେଖିବେ, ତାର୍ ମାନେ 4 ଦିନେ ଘାଏ ହେନ୍ତା ଗଲେ। ମୁଇଁ ତ ଡେଲି ଟିକେ ଝାଡ଼ୁ ଝୁଡ଼ା କରିଦେସି, ହେଲେ ମୁଇଁ 4 ଦିନେ ଘାଏ ତାର୍ ମାନେ ସିଢ଼ି ପୁଛ୍ସି। ଆର୍ ଡେଲି ଡେଲି ନାଇଁ ପୁଛ୍ବାର୍, ମୁଇଁ ଆଗୁ ପୁରା ଡେଲି ଡେଲି ପୁଛୁଥିଲି, ହେଲେ ଏବେ ଆର୍ ଡେଲି ନାଇଁ ପୁଛ୍ବାର୍। ମୁଇଁ ସପ୍ତାହକ ହେନ୍ତା 1-2 ଦିନ ହେନ୍ତା ସିଢ଼ି ପୁଛ୍ସି, ଆର୍ ଘର ତ ଆମର୍ ଡେଲି ପୁଛା ହେସି। ଆର୍ ହେନ୍ତା ସିଢ଼ି ହେତ୍କି ଟିକେ ପାଉଁଜ୍, ଆମର୍ଟା କେତେଗା ହେନ୍ତା 44-45ଟା ପାଉଁଜ୍ ହେଇଯିବା ହେତ୍କି ଅଛି, ବେଲେ ସିଢ଼ି ହେତ୍କି ପୁଛ୍ଲା ବେଲ୍କେ ବହୁତ୍ ମୁସ୍କିଲ୍ ଲାଗ୍ସି।
ବେଲେ ମୁଇଁ ସିଢ଼ି ହେନ୍ତା ସପ୍ତାହକ ଥରେ ଦୁଇ ଥର ହେନ୍ତା ପୁଷ୍ସି। ଆର୍ ଇଟା ଦେଖୁନ୍ ଜଲା ଜଲି ଟିକେ, ଆର୍ ଇଥି କାଣା ହେସି ଯେ ଟିକେ ଖାଲି ଜଲା ଜଲା ପଲେଇ ଆସି ଦେଖିବେ ଇଟା କାଣା ହଉଛେ, ସଫା ହେଇଛେ ବୋଲିକରି ଇଥି ତାର୍ ମାନେ ଇଟା ଆର୍ ପୁରା ଅସ୍କଟ ଘର ମାନେ ଏନ୍ତା ଥି ନା ହୁଏ, ପୁରା ସେ ଝାଡ଼ୁ ଲଗେଇକରି କଲେ ଯାକି ରହେସି। ଆର୍ ଇଟା କାଣା ଆମେ ତ ସବୁବେଲେ ସଫା ସୁଫି କରୁଛୁଁ କିନି, ବେଲେ ଇଟା ସୋଚ ଟିକେ ଟିକେ ଖାଲି ଦେଖେଇଦେଲେ ବୋଲି କେନ ଟିକେ ଯଦି ଜଲା ଥିବା ବେଲେ ପଲେଇ ଆଇବା। ଆର୍ ଜଲା ମୋତେ ଘରେ ରହିଲେ ଭଲ୍ ନାଇଁ ଲାଗେ, ମୁଇଁ ଟିକେ ଜଲା ହେଲେ କି ତାର୍ ମାନେ ଝଡ଼ା ଝୁଡ଼ି କରୁଥିସି, ବେଲେ ଜଲା ହିଁ ନେନୁ ଖାଲି ପଟିକ ଉପରେ ଟିକେ ଟିକେ ହେଟା ଜଲା ଖାଲି ଥିଲା। ଆର୍ ଏନ୍ତା ଥି ଦେଖିବେ ଟିକେ ଏନ୍ତା ଗ୍ରିଲ୍ ମାନଙ୍କୁ ଟିକେ ଜଲା ବେଶୀ ହେଇଯାଏସି, ବେଲେ ମୁଇଁ ହେନ୍ତା ଡେଲି ଡେଲି ମିତା ଟିକେ ଟିକେ ଝାଡ଼ୁ ମାରିଲା ବେଲିକି ବୋଲି ଟିକେ ଟିକେ କରିଦେଉଥିସି, ବେଲେ ମୋତେ ହେତ୍କିରି ଭିଡ଼ି ନାଇଁ ପଡ଼ି। ଆର୍ ଦେଖିବେ ଯେନ୍ କବାର ହେଲେ ଡେଲି ଯଦି କରୁଥିବେ କିନି ଭିଡ଼ି ନାଇଁ ପଡ଼େ, ଆର୍ କେଭେ କେନ୍ତା ଯଦି କଲେ ତ ବହୁତ ଭିଡ଼ ପଡ଼୍ସି। ଆର୍ ମୋତେ ଅଯଥା ସାମାନ ହିଁ ଘରେ ରଖ୍ବାର୍କେ ଭଲ୍ ନାଇଁ ଲାଗେ, ମୁଇଁ ଯେତ୍କି ଦରକାର ମୁଇଁ ସେତ୍କି ରଖ୍ସି, ମୋତେ ଟିକେ ପସନ୍ଦ ନାଇଁ ଲାଗେ ଅଯଥା ତାର୍ ମାନେ ସାମାନ। ହଁ ଯେନ୍ଟା ଦରକାର ରଖ୍ବେ ବେଲେ ଘର ତାର୍ ମାନେ ଫ୍ରି ହେଇଥିଲେ ଟିକେ ଭଲ୍ ଲାଗ୍ସି। ଆର୍ ଇଟା ଦେଖୁନ୍ ସିଢ଼ିର ଉପର ଗଲି ଟିକେ ହେନ୍ତା ଦେଖେଇ ଦେଖେଇ ଦଉଛେଁ ଟିକେ, ଆର୍ ଉପର ଘର ତ ମୁଇଁ ଆଗରୁ ସଫା କରିଦେଇଛେଁ, ଉପର ଯେନ୍ ଗୁଟେ ରୁମ୍ ଅଛେ ବେଲେ ଉପର ଘର ସଫା କରା ନାଇଁ ପଡ଼େ। ଆର୍ ଇଟା ଦେଖୁନ୍ ଟିକେ ଟିକେ ହେଟା ଝାଡ଼ି ଦଉଛେଁ, ଆର୍ ପୁରା ଉପରକେ ଟିକେ ହାତ ନେଲ ହପି ସିଢ଼ିର, ବେଲେ ମୁଇଁ ଯେତ୍କି ତା ସେତ୍କି କରିଦେସି। ଆର୍ ଇଟା ଦେଖୁନ୍ ଗେଟ୍ର ବୋଲି ଟିକେ ଟିକେ ହେଟା ଝାଡ଼ି ଝୁଡ଼ା ଦଉଛେଁ, ଏଇଟା ତାପରେ ପଛେ ଫେର୍ ଝାଡ଼ୁ ଝୁଡ଼ା ନ ଟିକେ ଝାଡ଼ି ଝୁଡ଼ା ଦେମି। ଆର୍ ହେନ୍ତି ଇଟା କରବାର୍କେ ତାର୍ ମାନେ କେତେ ବିଲ୍ ହେଇଗଲା, ମୁଇଁ ଆଗରୁ ଟିକେ କରିଥିଲି ବୋଲିକରି ଆଗରୁ ସେ ଭିତର ଘରଟା କରିଥିଲି, ଆଉ ଅଧା କରିଥିଲି ବୋଲି ଟିକେ ହେନ୍ତା ଲାଗ୍ଲା, ନହେଲେ ପୁରା ଦୁଇ ଘଣ୍ଟା ଆଡ଼କି ଲାଗିଯାଏସି। ଆପଣମାନଙ୍କୁ ଭିଡ଼ିଓରେ ସିନା ଆମେ କମ୍ ଦେଖାସୁଁ, ହେଲେ ମେହନତ ଇଟା କଲା ବେଲ୍କେ ବହୁତ ଟାଇମ୍ ଲାଗିଯାଏସି। ଆର୍ ଭିଡ଼ିଓ କଲା ଭିଡ଼ିଓ କରୁଛୁଁ ବୋଲି ତାର୍ ମାନେ ବେଶୀ ତାର୍ ମାନେ ଟାଇମ୍ ଲାଗ୍ସି, ହେତ୍କିର୍ ଯଦି ଆମେ ଦେଖାମୁ ବେଲେ ଆପଣମାନେ ବୋର୍ ହେଇଯିବେ, ବେଲେ ଆମେ ସର୍ଟକଟ୍ ହିସାବରେ ତାର୍ ମାନେ ଦେଇଦେସୁଁ। ଆର୍ ଏତ୍କି ମେହନତରେ କରୁଛୁଁ, ଆପଣମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ, ଆର୍ ଭିଡ଼ିଓକେ ଲାଇକ୍ କରିବେ, ଆର୍ ବିନା ମେହନତରେ କେନ୍ସିଟା ନାଇଁ ହେବା, ଆପଣମାନେ ଏତ୍କି ତାର୍ ମାନେ ଏଇଟା କରିବେ। ଆଉର୍ ଏଇଟା ଦେଖୁନ୍ ତାପରେ ଏଇଟା ସବୁ ହେଟା ଝଡ଼ାଝୁଡ଼ି କରିସାରିକି ଏଇଟା ତାପରେ ଲାଟ୍ରିନ୍ ଇଟା ବାଥରୁମ୍କେ ଏଇଟା ତାର୍ ମାନେ ହାର୍ପିକ୍ ଇଟା ମାନେ ଦେଇକରି ଟିକେ ହେଟା ରେତି ରୁତା ଦଉଛେଁ। ଆର୍ ଏନ୍ତା ବାଥରୁମ୍ର ବ୍ରସ୍ ଅଲଗା ଅଛେ, ଲାଟ୍ରିନ୍ର ବ୍ରସ୍ ଅଲଗା ଅଛି, ଆର୍ ହେନ୍ତି ଆମ ଲାଟ୍ରିନ୍ ବାଥରୁମ୍ ଟିକେ ସବୁବେଲେ ସଫା ରହେସି। କେନ୍ତା ବେଲେ ମୁଇଁ ଡେଲି ଟିକେ ଟିକେ କର୍ସି, ହେଲେ ସପ୍ତାହକ ଘେ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେସି, ସପ୍ତାହକ ଘେ ପୁରା ତାର୍ ମାନେ ବହୁତ ଭଲ୍ସେ ହେସି। ଆଉ ନହେଲେ ମୁଇଁ ଡେଲି ଡେଲି ଟିକେ ଟିକେ ତାର୍ ମାନେ ଏଇଟା କରିଥିସି। ଆଉ ଦେଖୁନ୍ ଏଇଟା ତାର୍ ମାନେ ଝାଡ଼ୁ ଝୁଡ଼ାର ହେଟା ଟିକେ କରିଦେଲି, ଆଉ ତାପରେ ଏଇଟା ପାନି ପେନ୍ ପୁନା ମାରିଦେଲି, ଆଉ ଲାଟ୍ରିନ୍ ଗଲି ହେଟା ସଫା କରିଦେଲି, ଦେଖୁନ୍ କେନ୍ତା ବଢ଼ିଆ ଦିଶ୍ଚେ। ଆଉ ଲାଟ୍ରିନ୍ ବାଥରୁମ୍ ଟିକେ ସଫା ନାଇଁ ହେଲେ ବୋଲି ଭଲ୍ ନାଇଁ ଲାଗେ। ଆମର୍ ଜାଗା ଥିଲା ଆମେ କମଟ୍ର ଅଲଗା କରିଥିତୁଁ, ଆର୍ ଇଣ୍ଡିଆନ୍ର ଅଲଗା କରିଥିତୁଁ, ଜାଗା ନାଇଁ ବୋଲି ଗୁଟେ ଠାନେ ରଖିଦେଲୁଁ, ନହେଲେ ଗୁଟେ ଠାନେ ରଖିଲେ କାଁ କରିବେ ଏକେଟାଏ ଅଲଗା ଅଲଗା ଯାଇ ବୋଲି ନାଇଁ ହୁଏ, ଜାଗା ନାଇଁନ ବୋଲି ଇଟା ଗୁଟେରେ ରଖିନେଲୁ, ନହେଲେ ଅଲଗା ଅଲଗା ରଖିଥିଲେ ଆର୍ ଟିକେ ଭଲ୍ ହେଇଥିତା, ତାର୍ ମାନେ ଦୁଇଟା ଲାଟ୍ରିନ୍ ହେଇଯାଇଥିତା, କାହାକେ ଯଦି ଏମର୍ଜେନ୍ସି ଲାଗ୍ଲା ଆରେ ଲାଟ୍ରିନ୍କେ ବୋଲି ଯାଇପାର୍ବା, ହେଲେ ଜାଗା ନାଇଁ ବୋଲି ଆମେ ଏନ୍ତା ରଖିଦେଇଛୁଁ। କାଣା ହେସି ଏଜ୍ ହେଲେ ଟିକେ ହେନ୍ତା ଲାଟ୍ରିନ୍ନ ଟିକେ ବସି ନାଇଁ ହୁଏ ବେଲେ କମଟ ଫଲେ ଏଜ୍ ମାନେ ଆମେ ଇହାଦେ ସିନା ପାରୁଛୁଁ, ଏଜ୍ ହେଲେ ତ ସେଟା ବୋଲି ଦରକାର ପଡ଼୍ବା, କିନ୍ କିନ୍ ବୁଢ଼ା ବୁଢ଼ୀ ଆଇଲେ ବୋଲି ସେଟା ତାର୍ ମାନେ ଦରକାର ପଡ଼୍ବା ବୋଲି ହେନ୍ତା କରିଛୁଁ। ଆର୍ ଥିବାର୍ କଥା ଘରେ ଗୁଟେ, ଆର୍ ଇଟା ଦେଖୁନ୍ ତାପରେ ଆର୍ ଇ କନର୍ଟା କିନି ଆମେ ଉଲ୍ଟିଆ ଲଗେଇ ଦେଇଛୁଁ, କେନ୍ତା ବେଲେ ତଲେ ବଡ଼୍ଟା ଲଗାବାର୍ କଥା, ହେଲେ ଆମର୍ ଜାଗା ନାଇଁ ଥାଇ ଯେ ଆମେ ତାର୍ ମାନେ ତଲେ ହେଟା ଛୋଟ୍ଟା ଦେଇଦେଇଛୁଁ, ନହେଲେ ଇ ଛୋଟ୍ଟା ପୁରା ଉପରେ ଲାଗ୍ବାର୍ କଥା, ଜାଗା ଟିକେ ନାଇଁ ହେଲା ବୋଲି ହେନ୍ତା ଦେଇଦେଇଛୁଁ। ଆର୍ ଲାଟ୍ରିନ୍ ବାଥରୁମ୍ ରନ୍ଧାଘର ପୂଜାଘର ମୋତେ ଟିକେ ସଫା ହେଇଥିଲେ ଟିକେ ଭଲ୍ ଲାଗ୍ସି, ଆର୍ ଦେଖିବେ ବେମାର ସେମାର ବୋଲି ହେତ୍କିରି ନାଇଁ ହୁଏ, ସବୁବେଲେ ତାର୍ ମାନେ ଭଲ୍ସେ ରଖ୍ବାର୍ ଲାଗି ଟିକେ ଆମେ ଚେଷ୍ଟା କର୍ମା। ଆର୍ ଏଇଟା ଦେଖୁନ୍ ତାପରେ ହେଟା ସବୁ ସେଲିକି ଗଧାଗୁଧି କରି ନେଲିନ, ଆର୍ ମୁଇଁ ଜଲଖିଆ ତ ଆଗରୁ ହେଟା କରିଛେନୁ, ନିନି ଖାଇକରି ହେଟା ଗଲାନୁ ଆର୍ ଧରିକରି ଗଲାନୁ, ଜଲଖିଆ ତ କରିସାରିଥିଲିନ, ବେଲେ ଏଇଟା ପୂଜାପୂଜି କଲି, ଆର୍ ମୋର୍ ପୂଜା ସାରୁନ୍ ସାରୁନ୍ ପୁରା ବହୁତ ଡେରି ହେଇଗଲା, ପୂଜା ସାରିକି ମୁଇଁ ଜଲଖିଆ ଟିକେ ଖାଇଲି,
ଆର୍ ତାପରେ ମୁଇଁ ରନ୍ଧା ବଢ଼ାର ଗଲେ କରି ବସ୍ଲି ଆର୍ ହେନ୍ତି ମୋର ପୂଜା ଡେରି ହେଇଯାଇସି। ସକାଳୁ ଟିକେ କରିଦେଇଥିଲେ ଗଲେ ହେଇତି ତା ଯେ ଝଡ଼ା ଝୁଡ଼ି ତାପରେ ଲାଟ୍ରିନ୍ ସଫା ଥିଲା ବୋଲି ଏତେ ଲେଟ୍ ହେଇଗଲା ଆର୍ ସବୁ ସାଇଲେ ଦେଖିବେ ଭଲ ଲାଗ୍ସି ଆର୍ ସବୁ କବାର ସକାଳ ବେଲି ଟିକେ ବେଶୀ ହେଇଯାଇସି ବେଲେ ଲେଟ୍ ହେଇଯାଇସି। ଆର୍ ଏଇଟା ଦେଖୁନ୍ ଫୁଲ ଫୁଲା ଗଲେ ଟିକେ କମ୍ ଥିଲା ବେଲେ ହେଟା ମଖେଇ ମଖା ଦେଲି, ନହେଲେ ତ ଫୁଲ ଥିଲେ ମୋତେ ପୁରା ଘଣ୍ଟେ ଲାଗ୍ସି। ଆର୍ ବାକି କବାର ତ ଆମେ କର୍ମା ମହାପ୍ରଭୁଙ୍କୁ ବୋଲେ ତ ଟାଇମ୍ ଟିକେ ଦେମା ବେଲେ ଏଇଟା ଦେଖୁନ୍ ମୁଇଁ ପୂଜା ପୂଜି ଏଇଟା କରିସାରିଲି ଆର୍ ଜଲଖିଆ ଜୁଲ୍କି ଖାଇସାରିଲି। ଆର୍ ଏଇଟା ମୁଇଁ ଭାତ ଇଆଡ଼େ ଦେଖୁନ୍ ରନ୍ଧା ସାରି ନେଲିନ, ଇଆଡ଼େ ଭାତ ହେଇଗଲାନ, ସିଆଡ଼େ ଦେଲ୍ ବୋଲି ହେଇଗଲାନ। ଆର୍ ମୁଇଁ ବେଶୀ ଆଜନା ରାନ୍ଧେ, ଏଇଟା କଡ଼ି ଖଟାର ଟିକେ ସୁସୁ ବେସାର ଦେଇକରି କର୍ମି। ଆଉ ରାଜରଟା ହେତ୍କି ଅଛେ, ଆର୍ ସେ ତରକାରୀ ଗଲେ ଟିକେ ଅଛେ, ଆଲୁ ଚନା ତରକାରୀ ଟିକେ ପରଟା ନ ଖାଇକରି ହେଟା ଧରିକରି ଯାଇଥିଲା, ଆର୍ ସେଟା ଗଲେ ଟିକେ ଅଛେ। ଆଜିରଟା ହେତ୍କି, ଆଉର୍ ଭିଡ଼ିଓ ତ ଦେଖିଲେ, ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ସେୟାର୍ କମେଣ୍ଟ କରବେ ଆର୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବି। ଆର୍ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଆଉର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର୍ ବେଲେ କରିଦେବେ କେନ୍ତା। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା, ରହିଲି, ଜୁହାର, ଜୟ ମା ଚରଦାଇ।